24 ଘଣ୍ଟାରେ ଦୁର୍ବଳ ହେବ ଅସାନି। ଗୋପାଳପୁରଠୁ 510 ଓ ପୁରୀଠୁ 590 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାକୁ 5 କିଲୋମିଟର ବେଗରେ ବଢୁଛି। ଆଜିଠୁ 3 ଦିନ ଧରି ଉପକୂଳ ଜିଲ୍ଲାରେ ବର୍ଷା। ମନ୍ଦିର ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ସମ୍ବିତ ପାତ୍ର। ଟ୍ୱିଟ୍ କରି କହିଲେ, କଳାପାହାଡ଼ ମାନସିକତା ଓ ଅହଙ୍କାର ଛାଡ଼ନ୍ତୁ, ଓଡ଼ିଶାର ଐତିହ୍ୟକୁ ଧ୍ୱଂସ କରିବାରେ ଲାଗିଛନ୍ତି ବର୍ତ୍ତମାନର ସରକାର। ବନ ବିଭାଗ ପଞ୍ଝାରେ 2 ଶିକାରୀ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ପାଟ୍ରୋଲିଂ ବେଳେ କେନ୍ଦୁମୁଣ୍ଡି ରେଞ୍ଜ ଅଞ୍ଚଳରୁ 2 ଜଣଙ୍କୁ ଗିରଫ କଲା ବନ ବିଭାଗ। ଶିକାର ପାଇଁ ବ୍ୟବହୃତ ଅନେକ ସାମଗ୍ରୀ ଜବତ। ହରିଚନ୍ଦନପୁର ଗୁଳିମାଡ଼ରେ ଦୋକାନୀ ମୃତ୍ୟୁ ଘଟଣା। ମୃତଦେହ ରଖି ଖଡ଼ି ବାହାଳି ଛକରେ ଗ୍ରାମବାସୀଙ୍କ ରାସ୍ତା ରୋକ। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି। ସାମାନ୍ୟ ବଚସାକୁ ନେଇ ହୋଇଥିଲା ଫାୟାରିଂ। ଖୁବ୍ ଶୀଘ୍ର ଗଠନ ହେବ ଉଚ୍ଚଶିକ୍ଷା କମିଶନ। ଭାରତୀୟ ଶିକ୍ଷା ବ୍ୟବସ୍ଥା ହେବ ଉପନିବେଶବାଦ ଛାୟାରୁ ମୁକ୍ତ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କ ବିସ୍ତୃତ ଆଲୋଚନା। ଏବଂ ଶେଷରେ, ଗଞ୍ଜାମ ସୁନାପୁର ନିକଟରେ ଅଶାନ୍ତ ସମୁଦ୍ର ମଝିରେ ଫସିଲା ବୋଟ୍। ଏୟାରଲିଫ୍ଟ କଲା ତଟରକ୍ଷୀ ବାହିନୀ। ହେଲିକପ୍ଟରରେ 11 ମତ୍ସ୍ୟଜୀବୀ ଉଦ୍ଧାର। ମାଛ ଧରିବାକୁ ଯାଇ ସମୁଦ୍ରରେ ଫସିଥିଲା ବୋଟ୍।